ଥରେ ଗୋଟିଏ ରାଜା ନିଜ ରାଜ୍ୟକୁ ହାତୀଟିଏ ଆଣିଲେ ଓ ଘୋଷଣା କଲେ ପ୍ରଜାମାନଙ୍କୁ ଯେ ହାତୀଟି ବହୁତ କ୍ଷୀର ପିଇବ, ତେଣୁ ସମସ୍ତେ ଗୋଟିଏ ଲେଖାଏଁ ଗ୍ଲାସ୍ ଲେଖାଏଁ କ୍ଷୀର ଆଣି ଏହି କୁଣ୍ଡିଆରେ ଏକଜୁଟ କରିବେ। ସମସ୍ତେ ନିଜ ନିଜ ଘରକୁ ଗଲେ। ଗୋଟିଏ ପ୍ରଜା ତାରି ମଧ୍ୟରେ ଭାବିଲା, ସମସ୍ତେ ତ କ୍ଷୀର ନେବେ, ମୁଁ ଯଦି ପାଣି ଗ୍ଲାସ୍ଟେ ନେଇ ସେ କୁଣ୍ଡିଆରେ ଭର୍ତ୍ତି କରିବି ତେବେ କିଛି ଫରକ ପଡ଼ିବ ନାହିଁ। ତେଣୁ ସେ ସେଇଆ ଭାବି ଶୋଇପଡ଼ିଲା। ପରଦିନ ସକାଳୁ ସମସ୍ତେ ଆଣି ଗୋଟିଏ ଗ୍ଲାସ୍ ଲେଖାଏଁ କ୍ଷୀର ଏକଜୁଟ କଲେ। ସେ ମଧ୍ୟ ଆଣି ପାଣି ଏକଜୁଟ କଲା। ଯେତେବେଳେ ରାଜା ଘୋଡ଼ଣୀ ଖୋଲିଲେ ଏବଂ ଦେଖିଲେ, ସେଠାରେ କ୍ଷୀରର ଚିହ୍ନବର୍ଣ୍ଣ ହିଁ ନଥିଲା, ସେଠାରେ ପାଣି ହିଁ ଥିଲା। ସେ ଗୋଟିଏ ପ୍ରଜା ଯାହା ଭାବିଲା ଓ ଯାହା କରିଲା, ସମସ୍ତ ସେ ରାଜ୍ୟର ସମସ୍ତ ପ୍ରଜା ମଧ୍ୟ ସେୟା ଭାବିଲେ ଏବଂ ସେୟା କରିଲେ। ଅର୍ଥାତ୍ ସମସ୍ତେ ଯଦି ସେ ପ୍ରଜା ଭଳି ନ ଭାବି ରାଜାଙ୍କ କଥା ଅନୁସାରେ ଚାଲିଥାନ୍ତେ, ତେବେ ଆଜି ପାଣି ବଦଳରେ ପାତ୍ରରେ କ୍ଷୀର ହିଁ ଥାନ୍ତା। ଅର୍ଥାତ୍ ସମସ୍ତେ ଯଦି ଅଳସୁଆମି ନ ଦେଖାଇ ଠିକ୍ ଭାବରେ ରାଜାଙ୍କ କଥା ଅନୁସାରେ ଚାଲିଥାନ୍ତେ, ତେବେ ଆଜି ହାତୀ କ୍ଷୀର ମଧ୍ୟ ପିଇ ପାରିଥାନ୍ତା।